1990 ମସିହାର କୋଉ ଏକ ଅପରାହ୍ନରେ 10-12 ବର୍ଷର ପିଲାଟି ଆସି ତା ମାକୁ କହିଲା, ମା ତମର ଗୋଟେ ଶାଢୀ ଦିଅ। ମା କହିଲେ, କଣ କରିବୁ? ପିଲାଟି ଉତ୍ତର ଦେଲା, ଶାଢୀଟି ଦେଇ ଫେରିବାଲା ପାଖରୁ ପ୍ଲାଷ୍ଟିକ ଟ୍ରେନ୍ଟେ ଆଣିବି। ମା ତାଙ୍କର ଗୋଟେ ପୁରୁଣା ଶାଢୀ ଦେଲେ। କିଛି ସମୟ ପରେ ପିଲାଟି ଶାଢୀ ସହିତ ଫେରି ଆସିବାରୁ ମା ପଚାରିଲେ, ଆରେ ଫେରି ଆସିଲୁ, ଫେରିବାଲା କଣ ଟ୍ରେନ୍ ଦେଲାନି? ପିଲାଟି କହିଲା, ମା ତମର ଏ ଶାଢୀରେ ମୁଁ କେତେଥର ମୁହଁ ପୋଛିଛି, ଦବା ପୂର୍ବରୁ ଭାବିଲି ଆଉ ଥରେ ମୁହଁ ପୋଛିଦେବି। ପୋଛିଲା ବେଳେ ଖାଲି ତମରି ବାସ୍ନା ଆସିଲା, ଦେଇପାରିଲିନି। ଲାଗିଲା ମୁଁ ଯେମିତି ତମକୁ ଦେଇଦଉଛି ଛାର ଗୋଟେ ପ୍ଲାଷ୍ଟିକ ଟ୍ରେନ୍ ପାଇଁ। ବୋଉ ମୋର ଦିଟା ସାଙ୍ଗ ଆସିଛନ୍ତି। ବୋଉ କହିଲା, ତୁ ସକାଳୁ କୁଆଡେ ଯାଇଥିଲୁ? ଖାଇନୁ ଏଯାଏଁ? ମୁଁ ବାଢି ଦଉଛି, ଡାକ ତ ସାଙ୍ଗମାନଙ୍କୁ। ମୁଁ କହିଲି, ନା ଥାଉ, ସେମାନଙ୍କୁ ଡାକିବା ଦରକାର ନାହିଁ। ମୁଁ ତ ତତେ କହିନଥିଲି ନା ସେମାନେ ଆସିବେ ବୋଲି। ତୁ କଣ ସେମାନଙ୍କ ପାଇଁ ରାନ୍ଧିଛୁ? ବୋଉ କହିଲା, ମୋ ପୁଅର ସାଙ୍ଗ ଅକ୍ଷୟ ଫେରିଯିବେ, ତୁ ଜାଣିନୁ ମୋର ପରା ଅକ୍ଷୟ ଭଣ୍ଡାର, ସେଥିରୁ କଣ କେବେ ସରେ? ଆମେ ଖାଇଲୁ 3 ଜଣ ପେଟ ଭରି। ଭାତ, ଡାଲି, ଚୁନା ମାଛ ତରକାରୀ, ବାଇଗଣ ଭଜା, ଶାଗ, ବଡ଼ିଚୁରା। ସାଙ୍ଗମାନେ ଚାଲିଗଲେ। ମୁଁ ଦେଖିଲି କବାଟ ପାଖରୁ, ଭିତରକୁ ଗଲିନି। ମୋ ବୋଉ ଖାଉଥିଲା ଭାତ, ପିଆଜ ଆଉ ମୁଠେ ମିକ୍ସଚର। ବୋଉ ଏମିତି ମରିଯାଏ। ମୁଁ ଯେତେବେଳେ ଦୁଷ୍ଟ ହୁଏ ବୋଉ ମରିଯାଏ। ମୁଁ ଯେତେବେଳେ ରୋଷେଇ କି ଖାଏନି ବୋଉ ସେତେବେଳେ ମରିଯାଏ। ତୁ ବହୁତ ଦୁଷ୍ଟ ହଉଛୁ, ମୁଁ ମରିଗଲେ ଆଉ ଦୁଷ୍ଟ ହବୁନି କହି ବୋଉ ମରିଯାଏ। ବୋଉ କଥା ହୁଏନି, ମରିଯାଇଛି ବୋଲି କହି ଚୁପଚାପ ପଡି ରହେ। ମୁଁ ତା ହାତ ହଲାଏ, ତା ମୁହଁକୁ ହଲେଇ ଦିଏ, ତା ଦେହକୁ ହଲେଇ ଦିଏ, ତା ନାକ ତଳେ ହାତ ରଖି ନିଶ୍ୱାସ ପ୍ରଶ୍ୱାସ ଚେକ୍ କରେ। ମୁଁ କାନ୍ଦେ, ବୋଉ ବୋଉ କହି ଚିଲ୍ଲାଏ। ବୋଉ ଉଠେନି। ମୋ ପାଖରେ ଥାଏ ବୋଉକୁ ବଞ୍ଚେଇବାର ଅମୋଘ ଅସ୍ତ୍ର। ବୋଉ ତା ବାହାଘର ବେଳେ ଆଣିଥିବା ଉଷ୍ମନ୍ତାର ଚୁଡ଼ି କେତେପଟ, ଯାହା ସେ ଖୁବ୍ ଯତ୍ନରେ ରଖିଥାଏ। ଗୋଟେ ନାଲି କନା ଗୁଡେଇ, ଯୋଉଠି ଲୁଚେଇଲେ ବି ମୁଁ ଠିକ ଦେଖିନିଏ। ଆଉ ବୋଉ ମରିଗଲେ ମୁଁ ଧାଇଁ ଯାଇ ନେଇ ଆସେ ସେଇ ଉଷ୍ମନ୍ତାର ଚୁଡ଼ି କେତେପଟ, ଆଉ କହେ, ବୋଉ ତୁ ଯଦି ନ ବଞ୍ଚିବୁ ଏ ଚୁଡ଼ି ମୁଁ ସବୁ ଭାଙ୍ଗିଦେବି। ବୋଉ ସାଙ୍ଗେ ସାଙ୍ଗେ ବଞ୍ଚି ଉଠେ। ସେଦିନ ସତରେ ମୋ ବୋଉ ମରିଗଲା। ମୁଁ ଧାଇଁ ଯାଇ ନେଇ ଆସିଲି ସେ ଉଷ୍ମନ୍ତାର ଚୁଡ଼ି କେତେପଟ। ଯେତେ ଚିଲେଇଲି, ଯେତେ ଡରେଇଲି, ବୋଉ କିନ୍ତୁ ବଞ୍ଚିଲାନି, ବୋଉ ଉଠିଲାନି। ମୁଁ ସେ ସବୁ ଚୁଡ଼ି ଭାଙ୍ଗିବାକୁ ଯାଉଥିଲି, କିନ୍ତୁ କାହିଁକି କେଜାଣି ମୋ ହାତ ଅଟକିଗଲା। ଲାଗିଲା ବୋଉ ଯେମିତି ଏବେ ବି ସେ ଚୁଡ଼ି ଭିତରେ ପଶି ଯାଇଛି। ମୁଁ ତାକୁ ନାଲି କନା ଘୋଡ଼େଇ ଦେଲି ଆଉ କହିଲି, ବୋଉ ତୁ ଏମିତି ଶୋଇଥା, ମୁଁ ଆଉ କେବେ ଦୁଷ୍ଟ ହେବିନି। ଲୋକଟା ନିଶାଗ୍ରସ୍ତ ଥିଲା। ନିର୍ମମ ଭାବରେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାଇ ସାରା ଲୋକ ଜମା ହେଇ ଦେଖୁଥିଲେ ସେ ଦୃଶ୍ୟ। କେହି କେହି ସ୍ତ୍ରୀ ଲୋକଟା ପାଇଁ ଆହା ଆହା କରୁଥିଲେ, ତ କେହି କେହି ମୁହଁ ଲୁଚି ମୁରୁକି ହସ ମାରୁଥିଲେ। କିଏ କହୁଥିଲା ସ୍ୱାମୀଟା ମଦୁଆ ଲମ୍ପଟ, ତ କିଏ କହୁଥିଲା ସ୍ତ୍ରୀର ଚାରିତ୍ରିକ ଦୋଷ ଅଛି। ସ୍ୱାମୀଟା ଅସଭ୍ୟ ଭାଷାରେ ଗାଳି କରି ପିଟି ଚାଲିଥିଲା, ଆଉ ସ୍ତ୍ରୀ ଲୋକଟା ନୀରବରେ ବିନା ପ୍ରତିବାଦରେ ଚୁପଚାପ ସବୁ ମାଡ଼ ଗାଳି ସହି ଯାଉଥିଲା। ହଠାତ୍ ସେ ଲୋକଟା ଗୋଟେ ଶକ୍ତ ଗୋଇଠା ପକେଇଲା ସେ ସ୍ତ୍ରୀ ଲୋକର ଫୁଲିଲା ପେଟ ଉପରେ, ଯାହାର ଭିତରେ 5 ମାସର ଭ୍ରୂଣଟିଏ କଡ଼ଲେ ଉଠୁଥିଲା। କିନ୍ତୁ ସେ ଗୋଇଠା ବାଜିଲା ବେଳକୁ ବଦଳି ଯାଇଥିଲା ଦୃଶ୍ୟପଟ। ସ୍ୱାମୀ ପଡ଼ିଥିଲା ତଳେ, ଆଉ ସ୍ତ୍ରୀ ପିଟି ଚାଲିଥିଲା ତାକୁ ବିଧା ଆଉ ଗୋଇଠା। ଏ ଦୃଶ୍ୟ ଦେଖୁଥିବା ଜଣେ ପୁରୁଷ ଲୋକ କହିଲେ, ପ୍ରଥମେ ମାଡ଼ ଖାଉଥିବା ନାରୀଟା ଗୋଟେ ସ୍ତ୍ରୀ ଥିଲା, ଆଉ ଏବେ ମାରୁଥିବା ନାରୀଟି ଗୋଟେ ମା। ପିଲାଟି ଦିନରୁ ମିଲ୍କ ପାଉଡର ପ୍ରତି କାହିଁକି ଗୋଟେ ମୋର ଅଜଣା ଆକର୍ଷଣ ଥିଲା ମୁଁ ଜାଣିନି।
खाली पार्टी मेंचे मेंचे अमूल पार्टी पुरेबा आ बो आगे धरा पड़गले पार्टी न खोलिबा सते जेमती गोटे नीतिदिनिया जीवन चक्र थिला। रुटी रे चीनी अमूल पकई ताकू रोल करी खाइबारे मते मिलुथला चरम तृप्ति। बो विरक्त हो जाइतिला आ ता राग से दिन चरम सीमारे पहुंची गला जो दिन से मते राती गोटाए अमूल खाउथबा अवस्था रे धरी पकेइला। बो मते बेलेणा काठिरे पाड़ेला। मोर आगे की कांदिकिरी बाबा को फोन कली। बाबा मामा मते बाड़ेइला मु अमूल खाउतली बोली तेणु मु घर छाड़ के जाउची। आ मु घरर मुख्य दरजा खोली दे चुप करी जाई सोई पड़िली बापांकर बुलेट उपरे घोड़ा हेतिबा कपड़ा तळे। बौ आसी दरजा पाखरे पहुंची गला बाहर को चाहिला। बाहरर कड़ा राती ताकू फेत डरई देला। से कांदी पकई कहिला मु पोड़ा मुही कौन कली मो पुओ को बाड़ेइली से रागिकी घर छाड़ी पड़ेला। हे प्रभु हे जगन्नाथ मो पुओ को एते रातिर कोठु खोजिबी मो धन मो सुना फेरिया तू तू जेते अमूल खाइले भी मु किछि कहिबिनी मु जम्मा बाड़ेइबिनी। मु कपड़ा तळ मुह काढिकी कहली मामा सत कहूछु तो मु जेते अमूल खाइले भी किछि कहबुनी तो।